ମୋ ସ୍ତ୍ରୀ ଅଟୋ ଦୌଡ଼ିଲା ଯେତେବେଳେ ମୋତେ ସିଏ ହିଁ ବାଡ଼ିଛି। ମୋ ସ୍ତ୍ରୀକି ଆଜି ମାଡ଼ ହେଇଛି ପୁରା, ତାଙ୍କ ଏକ୍ସରେ ମେଡିକାଲ ଟ୍ରିଟମେଣ୍ଟ ହେଉଛନ୍ତି, ମା ସ୍ତ୍ରୀ ଏପଟେ ଦୁଇ ଜଣଙ୍କ ମାଡ଼ ହେଉଛି। ମାଇକି ମୋତେ ଘେରି ଯାଇଥିଲେ ପୁରା ଶାସ୍ତ୍ରାସ ଲୋକ, ଶିବପ୍ରସାଦ ରଥ ଯେ ସରପଞ୍ଚ, ଶିବପ୍ରସାଦ ରଥ ଯେ ସରପଞ୍ଚ ସ୍ୱାମୀ, ସିଏ ଆଜି ତା ଉପସ୍ଥିତରେ ଆସନ୍ତୁ। ମୁଁ ବ୍ରସ୍ କରୁଛି ଆକ୍ଚୁଆଲି ଆଜି, ମୋତେ ତା ଉପସ୍ଥିତରେ ସିଏ ଆଜି ସେ ବାବୁ ପାଣିଗ୍ରାହୀ ଉତ୍କୁଳି ସେଟ୍ଟି ଟୁଲୁଆ ମଳିକି ଶିବପ୍ରସାଦ ମୋତେ ମରାମରି କରି ଟେକି ନେଉଥିଲା, ମୋ ସ୍ତ୍ରୀ ଆସି କଟକାଟି ଗଲା। ମୋ ସ୍ତ୍ରୀକି ମାରିକି ଟେକି ନଙ୍ଗା ଭଙ୍ଗା କରି ବାଟିକି ମୋତେ ଘର ଭିତରେ ମୋ ମା ମୋ ସ୍ତ୍ରୀ ମୋତେ ତାଲା ପୁରେଇ ପିଲା, ମୋ ଅଟୋ ଫଟୋ କାଚ ଫାଚ ଭାଙ୍ଗି ଦେଇଛନ୍ତି, ମୋ ଘର ତାଲା ଫାଲା ଭାଙ୍ଗିବାକୁ ଯାଉଥିଲେ, ତାପରେ ମୋ ଘର ତାଲା ପିଟି ଭାଙ୍ଗିକି ତାପରେ ଯେଉଁଭଳିଆ ସରପଞ୍ଚ ଉପସ୍ଥିତରେ ଆଜି ମୋ ଉପରେ ମାଡ଼ ହେଇଛି। ସରପଞ୍ଚର ସାନ ଭାଇ ଆସିକି ପୋଲିସବାଲାଙ୍କୁ ଗାଳି ଗୁଲଜ କରିଛି, ଆଉ ତମେ କ'ଣ ତ ଆସାମିକି ଜଗୁଛ, ଇଏ କରୁଛ, ସେ ମୋ ଗାଡ଼ି କାଚ ଭାଙ୍ଗି କ'ଣ ତା ହାତ କାଳେ କଟିଛି ବୋଲି ମୁଁ ଖବର ପାଉଛି। ଗୋଟେ ମହିଳାକୁ ଦେଖା ଗୋଟେ ମହିଳାକୁ ଗୋଟେ ମହିଳାକୁ ବିଶେଷ ଆକ୍ଚୁଆଲି ଯେ ମୋ ସ୍ତ୍ରୀ ମୋତେ ଅଟକ ଦେଉଥିଲା ବେଳେ ସେ ଆକ୍ଚୁଆଲି ମାରିଛନ୍ତି। ମୋ ସ୍ତ୍ରୀ ଅଟକ ଦେଉଥିଲା ଯେତେବେଳେ ମୋତେ ସିଏ ହିଁ ବାଡ଼ିଛନ୍ତି। ମୋ ସ୍ତ୍ରୀକି ଆଜି ମାଡ଼ ହେଇଛି ପୁରା, ତାଙ୍କ ଏକ୍ସରେ ମେଡିକାଲ ଟ୍ରିଟମେଣ୍ଟ ହେଉଛନ୍ତି, ମା ସ୍ତ୍ରୀ ଏପଟେ ଦୁଇ ଜଣଙ୍କ ମାଡ଼ ହେଉଛି। କାଲି ସେ ଦୁଇ ଜଣ ଝଗଡ଼ା ଲାଗିକି ତ କାଲି ପାଇଁ ଇଏ ହେଇଥିଲା, ତ ଆଜି ସେ ସକାଳୁ କାଲି କଥା କାଲିରେ ଯାଇଥିଲା, ତ ଆଜି ସକାଳୁ ଆସିକି ସେ ମୋ ସହିତ ଯୁକ୍ତି କରିକି ତାଙ୍କୁ ମାରିବା ପାଇଁ ପାଣି ବାବୁ ପ୍ରାଣୀ ସେ ଯୁକ୍ତି କରିବା ସହିତ ତାପରେ ମୋତେ ଟଣା ଘୋଷଣା କଲେ, କହିଲେ ତୁ ଆଟ୍ରାଏ କାହିଁକି ମାଗିଛୁ, ମୁଁ ତୁମକୁ କିଣା ପୁଣା ଇଏ କରି ଟେକି ନେଇଯିବି। ମୁଁ କହିଲି ତମେ ଏମିତି ଟେକି ନେଲା ବୋଲେ ସିଏ ତାପରେ ଗୋଟେ ତାଙ୍କୁ ମାଇଲେ, ଧକା ଫକା ମାଇଲେ ମୋତେ, ତାଙ୍କୁ ବି ମାରିଛନ୍ତି। ତାପରେ ମାଇଲା ପରେ ମୋ ସ୍ୱାମୀ ଗୋଟେ ତାଙ୍କୁ ଅଟକେଇଲା ପରେ ତାପରେ ମୋ ସ୍ୱାମୀଙ୍କୁ ବନ୍ଦ କରିଦେଲି ଘରେ। ବନ୍ଦ କଲା ପରେ ସିଏ ଯିଏ ବାବୁ ପାଣି ହେଇ ପୁଟୁଳି ଆଉ ସରପଞ୍ଚ ମଳିକି ସିଏ ସବୁ ତିନି ଚାରି ଜଣ ମିଶିକି ତାପରେ ହେଉଠୁ ଆସିଲେ, ଆସିକି ମୋତେ କହିଲେ ଆଗରୁ ରିଭାଇଡ୍ କରିଥିଲେ କି ଟେକି ନେଇଯିବା ପାଇଁ, ତାପରେ ହେଉଠୁ ଆସିକି ସେ ଚାରି ପାଞ୍ଚ ଜଣ ମିଶିକି ମୋତେ ଦେଖାଯାଉ ଯେ ଆପଣଙ୍କୁ ଉଲ୍ଲଘନ କରିକି ମାଡ଼ ମରାଯାଉଛି। ଆଜ୍ଞା, ମୋତେ ମୋ ଘର ପାଖରୁ ଲଳିତାପତି ଆପଣଙ୍କୁ ମରାଯାଉଛି। ଆଜ୍ଞା, ମୁଁ ଘର ପାଖରେ ଥିଲି, ମୋ ଘର ପାଖରୁ ମୋତେ ମୋ ଫୋନ ମୁଁ ଭିଡ଼ିଓ କରିଥିଲି ବି, ମୋ ଫୋନ ଭାଙ୍ଗି ଦେଇକି ମୁଁ ତାପରେ ମୋତେ ଟେକି ନେଇଗଲେ କୋଉଠି ଏଠିକି, ମୋ ସୁନା ଚେନ ମୋ ମାଆଙ୍କର, ମୋ ମାଆଙ୍କୁ ବି ବାଡ଼େଇଛନ୍ତି, ମୋର ବି ଲୁଗାପଟା ସବୁ ଚିରି ଚାରି ଦେଇଛନ୍ତି, ମୋତେ ବି ଖଣ୍ଡିଆ ଖପରା କରିଦେଇଛନ୍ତି, ମୋ ହାତ ଇଏ ହେଇଯାଇଛି। ମୋତେ ମାଇଲା ପରେ ଫେର ଆସିକି ମୋ ଘର କତିରେ ମୋତେ ମାଇଲେ, ମୁଁ ପଳେଇ ଆସିଲି, ମୁଁ କହିଲି ପିସିଆର ଗାଡ଼ି ଆସନ୍ତୁ, ତାପରେ ଯଦି ଭୁଲ ଆମର ଥିବ ତ ଇଏ କରିବେ। ତାପରେ ମୁଁ ନ୍ୟାୟ ଚାହୁଁଛି, ମୋ ସ୍ୱାମୀକି ନ୍ୟାୟ ଦିଆଯାଉ, ସେ ମିଛରେ ନିଜେ ହାଣି ହୁଣିକି ସାରିକି ଆସିକି ମୋତେ କହୁଛନ୍ତି ଯେ ଏମାନେ ମାରିକି ମୋତେ ହାଣି, ଆଉ ଜାତୀୟ କେସ୍ରେ ମୋତେ ଗାଳି ଗୁଲଜ କରୁଛନ୍ତି, ପଠୁଣି ଫଠୁଣି ସବୁ ଭାଷା କହିକି ମୋତେ ଗାଳି ଗୁଲଜ କରୁଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।